ବିଲୁଆ ଆଜି ରାସ୍ତାରେ ଗଲା ବେଳେ ମନେ ମନେ ଭାବୁଥାଏ, ଲୋକମାନେ କୁହନ୍ତି ଯଦି ବିଲେଇ ରାସ୍ତା କାଟେ ତାହେଲେ ଦିନଟା ପୁରା ଅଶୁଭ ହେବ। କିନ୍ତୁ ମୁଁ ତ ଚାଲି ଚାଲି ଆସିଲା ବେଳେ ବିଲେଇ ସହିତ ମୋର ଦେଖା ହୋଇଥିଲା। ଆମେ ଚାହା 2 କପ୍ ପିଇଲୁ ଆଉ ସାଙ୍ଗସାଥି ହୋଇକି କଥାବାର୍ତ୍ତା ଟିକେ ହେଲୁ। ତାପରେ ମୁଁ ଯେତେବେଳେ ଆସିଲି ମୋତେ ଠେକୁଆଟିଏ ମିଳିଲା, ମୁଁ ତାକୁ ଆରାମରେ ଖାଇଲି। ଆଉ କିଛି ବାଟ ଆସିଛି କି ନାହିଁ, କୁକୁଡ଼ାଟିଏ ମିଳିଲା, ତାକୁ ମଧ୍ୟ ଆରାମରେ ଖାଇଲି। ଏବେ ଯାଉଛି, ଦେଖାଯାଉ କ'ଣ ହେଉଛି। ମୋର ଦିନ ତ ଶୁଭରେ ଗଲା। ଏମିତି ଭାବିକି ବିଲୁଆ ଆଗକୁ ଆଗେଇ ଚାଲିଲା। ହଠାତ୍ ତାର ଗୋଡ଼ ଖସିଗଲା ଆଉ ସେ ଗୋଟେ ଗାତ ଭିତରେ ପଡ଼ିଗଲା। ସମସ୍ତଙ୍କୁ ଚିଲେଇ ଚିଲେଇକି ଡାକିଲା, କହିଲା ମୋତେ ରକ୍ଷା କର, ରକ୍ଷା କର। କେହି ବି ତାକୁ ରକ୍ଷା କଲେନି। ସେ ମନେ ମନେ ଭାବିଲା, ଲୋକମାନେ ହୁଏତ ସତ କଥା କହୁଥିଲେ। ସତରେ ଯଦି ବିଲେଇକୁ ଦେଖିଲେ ଦିନ ଅଶୁଭ ହୁଏ, ତାହେଲେ ଆଜିଠାରୁ ମୁଁ ବିଲେଇ ସହିତ ଆଉ କେବେ ଦେଖା କରିବିନି।